ଯେତେବେଳେ ସରକାର ସମସ୍ତଙ୍କ ପାଇଁ ସବୁ ବର୍ଗର ଲୋକମାନଙ୍କ ପାଇଁ ଚିନ୍ତା କରନ୍ତି ସେତେବେଳେ ଆମ ଗରିବ ଶ୍ରେଣୀର ଲୋକମାନଙ୍କ କଥା ସରକାର ଟିକେ ଆଜ୍ଞା ବେଶୀ ଚିନ୍ତା କରନ୍ତି ଆଉ ସେଥିପାଇଁ ତାଙ୍କଠୁ ତାଙ୍କର ମାନେ ଜନ୍ମରୁ ମଲା ପର୍ଯ୍ୟନ୍ତ କେତେ ଯେ ଯୋଜନା କରିଛନ୍ତି ମାନେ ବୁଝିପାରିବେନି। ମମତା ଯୋଜନାଠୁ ଆରମ୍ଭ କରି ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ଖୁଣ୍ଡି ଖୁଣ୍ଡି ଯୋଜନା ରଖିଛନ୍ତି। ହେଲେ ସେ ଯୋଜନା ସବୁ କାର୍ଯ୍ୟକାରୀ ହୁଏ କି ନାହିଁ ସେଇଟା ଆପଣମାନେ ଜାଣିଛନ୍ତି, କିନ୍ତୁ ମୋତେ ଲାଗୁଛି ସେ ସବୁ ଆଜ୍ଞା କାଗଜପତ୍ରରେ। ଯଦି ଗୋଟେ 70 ବର୍ଷରୁ ଅଧିକ ହେଇଯାଇଥିବ ଲୋକ ତାଙ୍କେ ଭତ୍ତା ମିଳୁନଥିବ ତାହେଲେ ଭାବନ୍ତୁ ଏଇଟା କି ଯୋଜନା। ଯଦି ପୁରା ଗୋଟେ ଗରିବ ଶ୍ରେଣୀର ଲୋକ ହୋଇଥିବ ତା ଘରେ ରୋଜଗାର କଲାବାଲା କିଏ ନଥିବେ, ତାଙ୍କେ 70 ବର୍ଷ କାହାକୁ 80 ବର୍ଷ ହେଇଯାଇଥିବ ଆର୍ ସେ ବତ୍ତା ବୁଣିକି ଘର ଚଳାଉଥିବେ, ତାଙ୍କେ ଘର ଖଣ୍ଡେ ନଥିବ, ତାଙ୍କୁ ଗୋଟେ ଇନ୍ଦିରା ଆବାସଟେ ମିଳିନଥିବ, ସେ କିଛି ବି କୌଣସି ବି ଯୋଜନାରୁ ଗୋଟେ ଘର ଖଣ୍ଡେ ତାଙ୍କ ମୁଣ୍ଡରେ ନଥିବ। ଆଜି ଆମର ଓଡ଼ିଶାରେ ପର୍ବପର୍ବାଣି ପଛରେ ଆସିବ, ମାତ୍ର ବାତ୍ୟା ବନ୍ୟା ଆସିବାଟା ପୁରା ଥୟ। ବନ୍ୟା ତ ଛାଡ଼ନ୍ତୁ ଆଜ୍ଞା, ବାତ୍ୟାଟା ପୁରା ପକ୍କା। ଆଉ ଭାବନ୍ତୁ ଯଦି ଅଳ୍ପକେରେ ଯଦି ସେ ବାତ୍ୟା ବି ଭାଙ୍ଗିଯାଉଛି କି ପଳେଇ ଯାଉଛି, ହେଲେ ଏମାନଙ୍କର ଘର ଅବସ୍ଥା ଦେଖି ବୁଝିଯାଆନ୍ତୁ, ହାଲୁକାଏ ଦଲକାଏ ପବନରେ ବି ତାଙ୍କ ଘର ଭୁଶୁଡ଼ି ପଡ଼ିବ। ଆଜ୍ଞା, ତାଙ୍କେ କେମିତି ମାନେ ଘର ଦେଇନାହାନ୍ତି ଆପଣ ନିଜେ ତାଙ୍କ ଘର ଦେଖନ୍ତୁ ବୁଝିପାରିବେ। ଆଜ୍ଞା, ଏ ଦମ୍ପତି ଦୁଇ ଜଣ ଦେଖିଲେ ନା କେତିକି ବୟସ ସେମାନଙ୍କୁ, ଆଉ ସେମାନଙ୍କ ବୃତ୍ତି ହେଉଛି ଯେ ଏମାନେ ବାଉଁଶ କାଟିକି ଟୋକେଇ ପାଚିଆ ବୁଣିକି ବିକ୍ରି କରିବାର କେତେ ଟଙ୍କା ପାଉଥିବେ, 30 ଟଙ୍କା 50 ଟଙ୍କା 100 ଟଙ୍କାର ମାମଲ। ତ ଭାଇରେ ସେତିକିରେ କେଉଁ ନକଡ଼ା ଆଜ୍ଞା ଘର ବନେଇବ, ଘର ତ ବନେଇବ ବନେଇବ କ'ଣ, ଛପର କରିବା ପାଇଁ ବି ଟଙ୍କାଟା ନଥିବ ଆକା, କପଡ଼ାଟା ଆଣିକି ରହୁଛନ୍ତି। ଆଉ ତାଙ୍କେ କେମିତି ଏମାନେ ଦେଲେ ନାହିଁ ମୁଁ ଟିକେ ସରପଞ୍ଚ ଆଜ୍ଞା ପଚାରୁଛି। ଆଜ୍ଞା, ଆପଣଙ୍କର ଯେଉଁ ସବୁ ଘର ବାଡ଼ି ଦେଉଛନ୍ତି ସରକାର, ତାହିଁରେ ଗରିବ ଲୋକମାନଙ୍କୁ ଦେଉଛନ୍ତି ତ, ଆରେ ଇଏ ଲୋକ କ'ଣ ଗରିବ ଶ୍ରେଣୀରେ ଯାଉନାହାନ୍ତି, ତାଙ୍କେ ଘର ଆଜି ପର୍ଯ୍ୟନ୍ତ କ'ଣ ପାଇଁ ଦେଇନାହାନ୍ତି ଆପଣ? ସେ ମୋ ନଲେଜ୍ ଭିତରେ ଅଛି, ଆଉ ଏବେ ଯେଉଁ ସରକାରଙ୍କର ଯେଉଁ ନିୟମ, ଯେଉଁ ଇଲିଜିବଲ ଲିଷ୍ଟ ଅଛି, ପୂର୍ବ ସରପଞ୍ଚ ଯିଏ ଥିଲେ ଯିଏ ଛାଡ଼ିକି ଯାଇଛନ୍ତି 150 ଜଣ ଲିଷ୍ଟ, ସେଥିରେ ସେ ପଞ୍ଜୀକୃତ ହୋଇପାରିନାହାନ୍ତି, ବାଦ ପଡ଼ିଛନ୍ତି। ଆଉ କେମିତି କ'ଣ ବାଦ ପଡ଼ିଛି, କେଉଁ ହିସାବରେ ତାଙ୍କୁ କାଟିଛନ୍ତି ତା ମୁଁ କହିପାରିବିନି, କାରଣ ମୁଁ ତ ନଥିଲି। ହେଇନିଅ, ସାର୍ କହୁଛନ୍ତି ସାର୍ କୁଆଡ଼େ ଜାଣିନାହାନ୍ତି ଏ ବାବଦରେ କେମିତି କଟିଗଲା। ଆଜ୍ଞା, ଆପଣ ଜାଣିନାହାନ୍ତି ଯଦି ଟିକେ ଜାଣନ୍ତୁ ଆଜ୍ଞା, ଏ ଗରିବ ଲୋକମାନେ ଆପଣଙ୍କୁ ଜଣେଇବା ପାଇଁ ଆପଣଙ୍କୁ ଭୋଟ ଦେଇକି ସରପଞ୍ଚ କରିଛନ୍ତି ପରା। ଆଉ ଏ ଶ୍ରେଣୀର ଲୋକମାନଙ୍କୁ ଯଦି ଘର ଆଜ୍ଞା ମିଳୁନାହିଁ ତାହେଲେ କେଉଁମାନଙ୍କୁ ମିଳୁଛି, କେଉଁମାନଙ୍କର ନିଷ୍ଠରେ ନା ଅଛି ଟିକେ ନିଜେ ସର୍ଭେ କରିଦିଅନ୍ତୁ। ପଞ୍ଜୀକୃତ ହୋଇପାରିନାହାନ୍ତି, ବାଦ ପଡ଼ିଛନ୍ତି। ଆଉ କେମିତି କ'ଣ ବାଦ ପଡ଼ିଛି, କେଉଁ ହିସାବରେ ତାଙ୍କୁ କାଟିଛନ୍ତି ତା ମୁଁ କହିପାରିବିନି, କାରଣ ମୁଁ ତ ନଥିଲି। ମୋତେ ଲାଗୁଛି ଏଠି 2000 ଟଙ୍କା ଯିଏ ପକେଇଦେଉଥିବ ତାକୁ ଘରଟା ଆଜ୍ଞା ମିଳିଯାଉଥିବ, ହେଲେ ଏ ଲୋକମାନେ ସିଧାସଳଖର କଥା ଆଜ୍ଞା, 2000 ଟଙ୍କା କ'ଣ ଦି ପଇସା ଦେବାର ଏମାନଙ୍କର ସାମର୍ଥ୍ୟ ନାହିଁ ଆଜ୍ଞା, ଯିଏ ହେଲେ ଦେଖିଲେ ହେଲେ କହିଦେବ। ଆଉ ଜଣେ ଗାଁର ଭାଇନା କ'ଣ କହୁଛନ୍ତି ଶୁଣନ୍ତୁ। ପାଛେ ପାଛେ ବୁଣିକି ଦୁଃଖ କଷ୍ଟର ତାଙ୍କ କୁଟୁମ୍ବ ପୋଷୁଛନ୍ତି, ଆଉ ସରକାରକୁ ମୁଁ ବିନତି କରୁଛି କି ଯେହେତୁ ତାଙ୍କୁ ଗୋଟେ ଘର ପାଇବା ଦରକାର, ଆଉ ତାଙ୍କୁ ମିଳିଲେ ତାଙ୍କ ପରିବାର ସହ ସେ ସୁଖ ଶାନ୍ତିରେ ରହିବେ। ଆଜ୍ଞା, ଏଇ ଭାଇନା ଯାଆଙ୍କ କଥା କହିଲେନି କିଏ, ସିଏ ହେଉଛନ୍ତି ଭଦ୍ରକର ବନ୍ଧାଟିଆ ଗାଁର ଦୁଇ ଜଣ ଦମ୍ପତି। ଆଜ୍ଞା, ମଉସା ହେଉଛନ୍ତି ବାବାଜୀ ଜେନା, ଆଉ ତାଙ୍କ ଧର୍ମପତ୍ନୀ ମାଉସୀ ହେଉଛନ୍ତି ପଦ୍ମାବତୀ ଜେନା। ଆଜ୍ଞା, ଏ ଦୁଇ ଜଣ କେତେ କଷ୍ଟରେ ଚଳୁଛନ୍ତି ସେଇଟା ଆପଣ ନିଜେ ଦେଖିବେ, ତାଙ୍କ ଘରର ଅବସ୍ଥା ଦେଖି ଆପଣ ବୁଝିପାରୁଥିବେ, ତାଙ୍କ ବୃତ୍ତି ଦେଖିକି ବି ବୁଝିପାରୁଥିବେ ସେ କେତେ ଟଙ୍କା କମାଉଥିବେ। ଆଜିକା ଡେଟ୍ରେ ଭାବନ୍ତୁ ଏମାନେ ଗରିବ ଶ୍ରେଣୀରେ ଯାଉନାହାନ୍ତି ତାହେଲେ କେଉଁମାନେ ଗରିବ ଶ୍ରେଣୀରେ ଯାଉଛନ୍ତି, ଯେଉଁମାନଙ୍କର 3-3 ମହଲା କୋଠା ଥିବ, ଜମିବାଡ଼ି ପ୍ରବଳ ଥିବ, ଗାଡ଼ି ଘୋଡ଼ା ଥିବ, ଚାରିଚକିଆ ଥିବ, ସେମାନେ ଇନ୍ଦିରା ଆବାସ ପାଉଥିବେ, ସେମାନେ ଭତ୍ତା ପାଉଥିବେ। ହେଲେ ବୁଢ଼ା ବୁଢ଼ୀ ଏତିକି ବୟସରେ ଥାଇକି ବି ସେମାନଙ୍କୁ ଘର ଖଣ୍ଡିଏ ବି ତାଙ୍କ ଭାଗ୍ୟରେ ନାହିଁ, ପୁଣି ସେ ଲିଷ୍ଟରୁ କଟା ହେଇଯାଉଛନ୍ତି, କି ଅବସ୍ଥା। ମଉସାଙ୍କୁ ଟିକେ ପଚାରିବା। ହଁ, ଆପ୍ଲାଏ କରୁଛୁ, ସରପଞ୍ଚ କେତେ ସରପଞ୍ଚ ଗଲେଣି, ତାଙ୍କୁ ବି ଗୁହା ହେଇଛି, ହଁ ଆମେ ଦେମୁ, ହଁ ଦେମୁ, ତା ସେମାନେ ଦେଉନାହାନ୍ତି, ଆମେ କ'ଣ କରିବୁ? ସେଇ ଯାହା ଭଙ୍ଗା ଇଏ ଘରେ ରହୁଛୁ, ଆଉ ପାଛ ଦୁଇଟା ବୁଣିନା ଆମେ ଆମର ଚଳୁଛୁ, ଆଉ ଆମର ଉପାୟ କିଛି ନାହିଁ। ଆଉ ତାଙ୍କୁ କୁହା ହେଉଛି, ଆଉ ସେ ତାଙ୍କ ଶୁଣୁନାହାନ୍ତି କି ବହୁତ ଅନ୍ୟ ଲୋକଙ୍କୁ ଦେଉଛନ୍ତି, କିନ୍ତୁ ଆମକୁ ଦେଉନାହାନ୍ତି। ଆଲୋ ମଉସା, ତମେ କ'ଣ ବାଇ ହେଲ, ତମେ କ'ଣ ଏତିକି ବୁଝିପାରୁନ, ତମକୁ ସେଥିପାଇଁ ଦେଉନାହାନ୍ତି, ତମେ ଏଇଟା ଦେଇପାରୁନ।
ଆଜି ଏମାନେ ଯେତିକ ସବୁ ନାଁ ଦେଖିବେ ସେ ଯୋଉ କାଗଜପତ୍ର କରୁଛନ୍ତି ନିଆନଗା କାଗଜପତ୍ର, ସେମାନେ ଆଗ ଏଇଟା ନେଲେ ତାପରେ କାମ କରୁଛନ୍ତି। ସିଏ କ'ଣ ଜାଣିପାରୁନାହାନ୍ତି ତାଙ୍କର ଆଖି କ'ଣ କିଣା ହେଇଯାଇଛି, ତମେ କେତିକି ଅବସ୍ଥାରେ ଅଛ, ତମ ଘରଟା ଲୋଡ଼ା ବୋଲେ ଦଉନାହାନ୍ତି ବୋଲେ କ'ଣ ସେଇଥିପାଇଁ ଟିକେ ମାଉସୀଙ୍କୁ ପଚାରିବା। କ'ଣ ପଚାରିବି, ଏତିକି ଅବସ୍ଥାରେ ଅଛନ୍ତି, ମୋତେ ପଚାରିବାକୁ ବି ଖରାପ ଲାଗୁଛି, ମାଉସୀଙ୍କୁ ପଚାରିବା। ଇଏ କଲାବେଳକୁ ଆସୁନାହାନ୍ତି, ଯେତେ ସରପଞ୍ଚ ଗଲେଣି କି ସରପଞ୍ଚ ଥିବେ ଦେଉନାହାନ୍ତି, ଆମେ ଆଉ କ'ଣ କରିବୁ। ଆମର ବୁଢ଼ା ବୁଢ଼ୀ ଦୁଇ ଜଣ ଆଗେ ଏଇରକମ କରିକି ଚଳୁଛୁ, ଆଉ ପାଛିଆ ବୁଣିକିନି ବୁଢ଼ା ତାର ବୁଢ଼ା ହେଇଗଲାଣି, ଯାହା ମଜୁରୀ ପକେଇକି କାଠିକି ଆଣିକି ଗାଁ ଗଣ୍ଡାର ବିକିକି ଆଣିକି ଚଳୁଛୁ ଆଉ। ହେ 20-30 ବର୍ଷ ଖଣ୍ଡ ହେଇଗଲାଣି, 30 ବର୍ଷ ବେଶୀ ହେଇଗଲାଣି। ଯେଉଁମାନେ ପାଇବା ଜରୁରୀ ସେମାନଙ୍କୁ ଆଟଲିଷ୍ଟ ଆଜ୍ଞା ଦିଅନ୍ତୁ, ତାଙ୍କଠୁ କିଛି ଏକ୍ସପେକ୍ଟେସନ ରଖନ୍ତୁନି ଯେ ସେ ଆପଣଙ୍କୁ ଟେବୁଲ ତଳେ କିଛି ଦେବେ ବୋଲି। ଆଜି ଏତିକି ରିକ୍ୱେଷ୍ଟ ଭାବୁଛି ଯେ ସମସ୍ତଙ୍କୁ କରିବି, ଯେଉଁମାନେ ଏଇ ଡିପାର୍ଟମେଣ୍ଟରେ ଅଛନ୍ତି, ଯେଉଁ ଗରିବ ଲୋକମାନେ ହୋପ୍ ରଖିକି ସିଏ ଆମର CM ସାର୍ ହୁଅନ୍ତୁ କି MLA ସାର୍ ହୁଅନ୍ତୁ କି MP ସାର୍ ହୁଅନ୍ତୁ, ସମସ୍ତଙ୍କ ଉପରେ ହୋପ୍ ରଖିଛନ୍ତି ଯେ ଆଜ୍ଞା ଆମ ପାଇଁ କିଛି କରିବେ। ଯେଉଁମାନଙ୍କୁ କରିବା ନିହାତି ଜରୁରୀ, ଆଉ ଯେଉଁମାନେ ଯେମିତି ମାଉସୀ କହିଲେ ଯେ ଗୋଟେ ବେତ ପାଚିଆ ବିକି ସେମାନେ କେମିତି ଚଳୁଛନ୍ତି ସେ ଜାଣିଛନ୍ତି, ଏଟାକୁ ଥରଟେ ଖାଲି ନିଜ ମନ ଭିତରୁ ଶୁଣିବେ, ତାପରେ ଆଜ୍ଞା ବୁଝିପାରିବେ ଯେ ତାଙ୍କ ଲିଷ୍ଟରୁ ନାଁଟା ଯେଉଁ କାଟିଦେଇଛନ୍ତି ତାଙ୍କର କିଅଣ ଯାଇଛି, ଆଉ ଆପଣଙ୍କର ଅଧିକାଟା କିଅଣ ହେଇଯାଇଛି। ହଉ ଆଜ୍ଞା, ଦେଖାଯାଉ ଆଗକୁ ଏ ମଉସା ମାଉସୀଙ୍କୁ ତାଙ୍କ ଘର ମିଳୁଛି କି ନାହିଁ।